ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ଗୃହିଣୀକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ନେଇକି ଆସିଛି, ଯେଉଁଟାକି ଚିକେନ୍ ବିରିୟାନୀ। କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କଲେ ଆମେ ପୁରା ରେଷ୍ଟୁରାଣ୍ଟ ଭଳି ଚିକେନ୍ ବିରିୟାନୀ ପାଇପାରିବା। ମୁଁ ସିଓର କି ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆପଣମାନେ, ବିଲକୁଲ ରେଷ୍ଟୁରାଣ୍ଟଠୁ ବି ଅଧିକ ଟେଷ୍ଟି ଆଣ୍ଡ ହେଲ୍ଦି ବିରିୟାନୀ ପାଇପାରିବେ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଟିପ୍ସ ସହିତ ଚିକେନ୍ ବିରିୟାନୀ ଶିଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା। ମୁଁ ଏଇଠି 500 ଗ୍ରାମ ଚିକେନ୍ ନେଇଛି। ଫାଷ୍ଟ ଆମେ ଚିକେନ୍କୁ ମ୍ୟାରିନେଟ୍ କରିନେବା। ଲୁଣ 2 ସ୍ପୁନ୍ ମୁଁ ନେଇ ନେଇଛି ଏବଂ 1 ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ତା ସହିତ 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇ ନେଇଛି। ନେକ୍ସଟ ଚିକେନ୍ ମସଲା କିଛି ନେଇ ନେଇଛି ଏବଂ ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ନେଇ ନେଇଛି। ଦହି 2 ସ୍ପୁନ୍ ନେଇ ନେଇଛି। ଲେମ୍ବୁ ରସ ଅଳ୍ପ କିଛି ନେଇଛି। ପୋଦିନା ପତ୍ର ଏବଂ ଧନିଆ ପତ୍ର ଚପ୍ କରିକି ରଖିଥିଲି, ସେଇଟା ବି କିଛି ନେଇ ନେଇଛି। ଏବଂ ଲାଷ୍ଟରେ ଚିକେନ୍ ବିରିୟାନୀ ମସଲା 1 ସ୍ପୁନ୍ ମୁଁ ନେଇ ନେଇଛି। ଏସବୁକୁ ନେଲା ପରେ ମୁଁ ଭଲ ଭାବେ ମିକ୍ସ କରିନେଇଛି ଏବଂ ମ୍ୟାରିନେଟ୍ ପାଇଁ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେଇଛି। ଆପଣ ଚାହିଁଲେ ଯେତେ ଅଧିକ ସମୟ ରଖିବେ, ସେତେ ବିରିୟାନୀ ଟେଷ୍ଟି ଲାଗିଥାଏ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ 4ରୁ 5 ଘଣ୍ଟା କିମ୍ବା ରାତି ସାରା ବି ଫ୍ରିଜରେ ରଖିପାରିବେ, ଆହୁରି ବହୁତ ଟେଷ୍ଟି ଲାଗିବ ବିରିୟାନୀ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇ ନେଇଛି ଏବଂ ଅଳ୍ପ କିଛି ଲୁଣ ନେଇ ନେଇଛି। ତା ସହିତ ରିଫାଇନ୍ ତେଲ କିଛି ଆଡ଼୍ କରିନେଇଛି। ତାପରେ ମୁଁ ବାସୁମତୀ ଚାଉଳ, ବିରିୟାନୀ ଚାଉଳ ଯେଉଁଟାକି, ସେଇଟା ଅଧଘଣ୍ଟାଏ ପୂର୍ବରୁ ଭଲସେ ୱାଶ୍ କରିନେଇଥିଲି ଏବଂ ଭିଜେଇ ରଖିଥିଲି, ସେଇଟା ବି ଆଡ଼୍ କରିନେଇଛି। ଏଇଠି ଗୋଟେ ଟିପ୍ସ ମୁଁ କହିବି ଆପଣମାନଙ୍କୁ। ଚାଉଳ ପକାଇଲା ପରେ ସଡନଲି ବିଲକୁଲ ଚାମଚ ମାରିବେନି, ଚାଉଳ ସବୁ ଭାଙ୍ଗିଯିବ ଆଉ ଟେଷ୍ଟ ବିଲକୁଲ ବିରିୟାନୀର ରହିବନି। ସେଥିଲାଗି ଭଲସେ ଚାଉଳ ଫୁଟିଲା ପରେ ପାଣିରେ, ତାପରେ ଯାଇ ଚାମଚ ମାରିବେ। ଏଇଠି ଦେଖନ୍ତୁ, ମୋର ଯେମିତି ଚାଉଳ ଭଲସେ ଫୁଟିଲା ପରେ ମୁଁ ମାରିଛି। ଏଇଠି କେୟାରଫୁଲି ଭଲସେ ମେନଲି ଭାତଟାକୁ ରୋଷେଇ କରିବେ, ନହେଲେ ବିରିୟାନୀର ଟେଷ୍ଟ ବିଲକୁଲ ଖରାପ ହେଇଯିବ। 100% ଚାଉଳ ସିଝିଲା ପର୍ଯ୍ୟନ୍ତ ଦେବେନି। 60-70% ହେଇଥିବ, ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ଗୋଟେ ଜାଗାକୁ ଛାଣି ନେବା। ନେକ୍ସଟ ଆମେ କିଛି ତେଲ ନେଇ ନେଇଛନ୍ତି, ରିଫାଇଣ୍ଡ ତେଲ, ଏବଂ ଦୁଇଟି ବଡ଼ ବଡ଼ ପିଆଜକୁ ମୁଁ ବହୁତ ପତଲା ଭାବେ କଟ୍ କରି ରଖିଦେଇଥିଲି, ଦେଖିପାରୁଥିବେ, ଲମ୍ବା ଲମ୍ବା ସାଇଜ୍ର। ତାକୁ ଅଳ୍ପ ଅଳ୍ପ କିଛି ଦେଇ ଫ୍ରାଏ କରିନେବା, ଯେଉଁଟାକି ଏଇଟା ବିରିୟାନୀକୁ ଟେଷ୍ଟକୁ ଡବଲ୍ ହିଁ କରିଦେଇଥାଏ ଏଇ ପିଆଜର ଫ୍ରାଏଟା। ସେଥିଲାଗି ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ଭଲ ଭାବେ ଆମେ ଓନିଅନ୍କୁ ଭାଜି ନେବା। ଆଟ୍ ଏ ଟାଇମ୍ ବହୁତ ଦେଇକି ଭାଜିବେନି, ବିଲକୁଲ ଭଲ ହେବନି, ପିଆଜ ପୁରା ପୋଡ଼ିଯିବ। ସେଥିଲାଗି ଅଳ୍ପ ଅଳ୍ପ କିଛି କିଛି କରି ଭାଜିବେ। ଦେଖନ୍ତୁ, ମୁଁ ଏଠି ଯେମିତି ଭାଜୁଛି। ଏଇଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି ଏବଂ ଗୋଟେ ଟିସ୍ୟୁ ପେପର୍ ଦେଇ ପ୍ଲେଟ୍କୁ ବାହାର କରିନେଇଛି। ନେକ୍ସଟ ସେଇ ତେଲରେ ଆମେ କିଛି ଶୁଖିଲା ମସଲା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଜାଇଫୁଲ, ବାସ୍ ଏତିକି ଶୁଖା, ଯେତିକି ସବୁ ଶୁଖାର ମସଲାଟା ସେଇଟା ଆଡ଼୍ କରିନେଇଛି। ତାପରେ କିଛି ପିଆଜକୁ କାଟି ରଖିଥିଲି, ସେଇଟା ବି ଆଡ଼୍ କରିନେଇଛି। ଗୋଟେ ଟମାଟୋକୁ ଚପ୍ କରି ରଖିଥିଲି, ସେଇଟା ବି ଆଡ଼୍ କରିନେଇଛି ଏବଂ ପିଆଜ ଟମାଟୋ ଭଲ ଭାବରେ ସିଝିବା ପାଇଁ ଲୁଣ କିଛି ଦେଇ ନେଇଛି। ତା ସହିତ ଚିକେନର ବିରିୟାନୀ ମସଲା ଯେଉଁଟା ରଖିଥିଲି, ସେଇଟା ବି କିଛି ଆଡ଼୍ କରିନେଇଛି। ଯେହେତୁ ମୁଁ ମ୍ୟାରିନେଟ୍ ବେଳେ କିଛି ଆଡ଼୍ କରିଥିଲି, ସେଥିଲାଗି ମୁଁ ବହୁତ କମ୍ ଆଡ଼୍ କରିଛି। ଏବଂ ମ୍ୟାରିନେଟ୍ର ଯେଉଁ ଚିକେନଟା ଆମେ ପୂର୍ବରୁ କରିଥିଲେ, ସେଇଟା ବି ତା ସହିତ ମୁଁ ଦେଇଦେଉଛି କଡ଼େଇକୁ। ଭଲ ଭାବେ ମିକ୍ସ କରିଦେଲା ପରେ ସିଝିବା ପାଇଁ କଭର୍ କରିନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ପିଆଜଟା ଭାଜିଥିଲି, କେତେ ସୁନ୍ଦର ଭାବେ ଅଛି ଦେଖିପାରୁଥିବେ। ଏହାପରେ ଆଉ ଗୋଟେ ଟିପ୍ସକୁ ଯିବା। ମୁଁ କିଛି ଡେକୋରେଟ୍ ପାଇଁ, ସୁନ୍ଦର ଦେଖାଯିବା ପାଇଁ କିଛି ରାଇସ୍ ନେଇ ତା ଦେହରେ ଫୁଡ଼୍ କଲର୍ ଜଷ୍ଟ ଟିକେ ଆଡ଼୍ କରିନେଇଛି, ଯେଉଁଟାକି ରାଇସ୍ର କଲର୍ ଆମର କିଛି ରେଡ଼୍ କଲର୍ ଆସିବ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଏହାପରେ ମୁଁ ଚେକ୍ କରିନେଉଛି ମୋର ଚିକେନ୍ ସିଝିଲାଣି କି ନାହିଁ। ହାଏଷ୍ଟ 10ରୁ 15 ମିନିଟ୍ ଭିତରେ ମୋ ଚିକେନ୍ ସିଝି ଆସିଲାଣି। ଏଇଠି ମୋର 10-15 ମିନିଟ୍ ପରେ ଚିକେନ୍ ମୁଁ ଟ୍ରାଏ ଦେଖୁଥିଲି, ଯେଉଁଟାକି 80% ସିଝିଗଲାଣି। ଏହାପରେ ଆମେ ରାଇସ୍ର ଲେୟାର୍ ଦେବା। ଯେଉଁ ରାଇସ୍କୁ ସିଝେଇକି ରଖିଥିଲି ସେଇଟା ଗୋଟେ ଲେୟାର୍ ଦେଇ ନେଉଛି। ଭଲ ଭାବେ ଖେଳେଇ ଖେଳେଇ ପକାଇଦେବା। ନେକ୍ସଟ ମୁଁ ଧନିଆ ପତ୍ର ଏବଂ ପୋଦିନା ପତ୍ର କିଛି ଚପ୍ କରିକି ରଖିଦେଇଥିଲି ଏବଂ ଯେଉଁ କଲର୍ର ରାଇସ୍ଟା ତିଆରି କରିଥିଲି ସେଇଟା ବି କିଛି ଦେଇଦେବା ସୁନ୍ଦର ଦେଖାହେବା ପାଇଁ। ଧନିଆ ପତ୍ର ପୋଦିନା ପତ୍ର ବି ନେଇ ନେଇଛି ଏବଂ ଯେଉଁ ଓନିଅନ୍ ସବୁ ଫ୍ରାଏ କରିକି ରଖିଥିଲି ସେଇଟା ବି କିଛି ନେଇ ନେବି। ଆଉ ଗୋଟେ ଲେୟାର୍ ବି ରାଇସ୍ ନେଇ ନେଇଛି। ପୁଣି ଥରେ ସେମିତି କଲର୍ର ରାଇସ୍, ପୋଦିନା, ଧନିଆ ସବୁ ନେଇ ନେବି। ଲାଷ୍ଟରେ ମୁଁ ଯେଉଁ ଓନିଅନ୍ ଫ୍ରାଏ ରଖିଥିଲି ପିଆଜର ସେଇଟା ବି ନେଇ ନେଇଛି। ଏହାପରେ ମୁଁ ଯେଉଁ ଭାତଟା ଗାଳିଥିଲି, ଯେଉଁ ପାଣି ରହିଯାଇଥିଲା, ପେଜ ଯେଉଁଟା କୁହାଯାଏ, ସେଇଟା ବି ଅଳ୍ପ କିଛି ନେଇ ନେଇଛି, ଯେଉଁଟାକି ବାକି ଆମର ଚିକେନ୍ ଆଉ ଚାଉଳ ସିଝିବା ପାଇଁ ଦରକାର ପଡ଼ିବ। ସେଥିଲାଗି ମୁଁ ସେଇଟା ରଖିଦେଇଥିଲି। ସେଇଟା ଆଡ଼୍ କଲା ପରେ କଭର୍ କରିନେଇଛି 10 ମିନିଟ୍ ପାଇଁ। 10 ମିନିଟ୍ ମୋର ଏଠି ହେଇଯାଇଛି ଏବଂ ଚେକ୍ କରିନେଉଛି ମୋର ଚାଉଳ ଠିକ୍ରେ ସିଝିଲା କି ନାହିଁ। ଦେଖନ୍ତୁ ଏଠି ଭଲ ଭାବେ ମୋ ଚାଉଳ ସିଝି ଯାଇଛି ଏବଂ ବର୍ତ୍ତମାନ ବିରିୟାନୀ ମୋର ହେଇଯାଇଛି। ନେକ୍ସଟ ଗୋଟେ ଟିପ୍ସକୁ ମୁଁ କହିବି କି ବିରିୟାନୀ କରିସାରିଲା ପରେ 1 ସ୍ପୁନ୍ ଘିଅ ଆପଣ ଉପରେ ଆଡ଼୍ କରିଦିଅନ୍ତୁ। ତାପରେ 5 ମିନିଟ୍ ପାଇଁ କଭର୍ କରିଦିଅନ୍ତୁ। ଦେଖିବେ ବିରିୟାନୀର ଟେଷ୍ଟ ବହୁତ ବଢ଼ିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ମୁଁ ଏଠି ଘିଅ ଦେଇ ସାରିଲା ପରେ ପୁଣି କଭର୍ କରିନେଇଛି ଏବଂ 5 ମିନିଟ୍ ପାଇଁ ପୁଣି ଗ୍ୟାସ୍ ଲଗେଇ ଅଫ୍ କରିନେଇଛି। 5 ମିନିଟ୍ ପରେ ମୋର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଗରମା ଗରମ ବିରିୟାନୀ ବିଲକୁଲ ଏଠି ମୋର ରେଡ଼ି। ଆପଣ ନିଶ୍ଚିନ୍ତ ଭାବେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ଯିବା ବିଲକୁଲ ଭୁଲି ହିଁ ଯିବେ ଆପଣମାନେ। ତା ସହିତ ରାଇତା ହିଁ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ବିରିୟାନୀ ସହିତ ରାଇତାର କମ୍ବିନେସନ୍ ନା ବହୁତ ଟେଷ୍ଟି ଥାଏ। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।